ଗୁଡ୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡ, ପୁଣି ଥରେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପିଟି ମୁଁ କ'ଣ ବନାଉଛି। ଇଲୋ ମାଲୋ, କେତେ ବଡ଼ ମାଛ ହେଇଛି! ଦେଖନ୍ତୁ କେତେ ବଡ଼ ମାଛ ହେଇଛି, ପୁରା କେଜିଟେ। ବିଲେଇମାନେ ବି କେମିତି ହେଉଛନ୍ତି, ତାଙ୍କ ଇଚ୍ଛା କି ମୁଁ ନେଇଯିବି ଖାଇଦେବି, କିନ୍ତୁ ମୁଁ ତାକୁ କ'ଣ ଦେଉଛି? ଦେଖନ୍ତୁ, ମାଛ ଠିକ୍ସେ ଦିଦି ଓଳେଇ ଚାଲିଛି। କାହିଁକିନା ଆମର ମାଛ ଓଳେଇବା ଠିକ୍ସେ ମୋତେ ଜଣା ନାହିଁ, ସେଥିପାଇଁ ମୁଁ ମାଛ ଯେତେବେଳେ ବି ଆଣେ ମାର୍କେଟରୁ, ମୁଁ କାଟିକିରି ନେଇକି ଆସେ। ଦେଖିବାକୁ ଗଲେ ଆମ ମାଛକୁ ଦେଖିକି ପନିକିଟା ଛୋଟ ହେଇଯାଉଛି, ସେଥିପାଇଁ କାଟିବା ଟିକେ କଷ୍ଟ ହେଉଛି। ହେଲେ ବି ଦିଦି କ'ଣ ଛାଡ଼ୁଛି? ସେ ଲାଗିକି କାଟି ଦେଇଛି ନା ଆଉ। ଦେଖନ୍ତୁ, ତାପରେ ମୁଁ ଦିଦି ମାଛ ବି ଧୋଇ ସାରିଛି। ଚାଲନ୍ତୁ ଏଥର ଭାଜିବା। ଭାଜିବା ପାଇଁ ଯେତେବେଳେ ଗଲି, ମୁଁ ଦିଦିକି କହିଲି ଟିକେ ମସଲା ପକାଇ ଦିଏ। ସେ କହୁଛି ମୁଁ ଠାକୁର ପୂଜା କରିବି, କାହିଁକି ନା ଝିଅ ନାହିଁ ମୋବାଇଲ ଧରିବା ପାଇଁ, ଝିଅ ଟିଉସନ୍ ଯାଇଛି। ସେଥିପାଇଁ ଟିକେ ରେସିପିଟି ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଚାହିଁଲି। ସେଥିପାଇଁ ମୁଁ ଦିଦିକି କହିଲି, ମସଲା ପକାଇଦେଲା। ସେଥିରେ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ମିକ୍ସ କରିଦେଇ ମୁଁ ଭଜା ବସେଇଦେଲି। ଭଜା ଟିକେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଦେଖିବାକୁ। ଖାଇବାକୁ କେମିତି ଲାଗିବ ତ ମୁଁ ଜାଣିନି, କିନ୍ତୁ ଭଜା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଭଜା ଯଦି ଆମେ ତରକାରୀ କରିବା, ଅଳ୍ପ ହାଲକା କି ଭାଜିବା, କାହିଁକି ନା ବହୁତ ଜୋରେ ଭାଜିଲେ ସେଇଟା ଭଲ ଲାଗେନି। ମୁଁ ତରକାରୀ କରିବା ପାଇଁ ମସଲା ସବୁ ନେଇଛି, ରସୁଣ, ଅଦା ଆଉ ତାକୁ ଗୋଟା ଜିରା ଆଉ ସୋରିଷ ଗ୍ରାଇଣ୍ଡର୍ କରିଦେଇଛି। ମାଛ ଭଜା ବି ରେଡ଼ି। ଚାଲନ୍ତୁ ତରକାରୀ ବନେଇବା, କେମିତି ଲାଗୁଛି। ମୋ ଝିଅ ଏବେ ଆସିଲାଣି ହେରି କ୍ୟାମେରା ଧରିବା ପାଇଁ। ସେଥିପାଇଁ ମୁଁ ଏକା ଏକା ବନେଇ ଚାଲିଛି, ମୋ ଝିଅ ବି କ୍ୟାମେରା ଧରିଛି। ଫାଷ୍ଟ ନେଲି ମୁଁ ତେଲ, ତାପରେ ନେବି ଗୋଟା ଜିରା, ସୋରିଷ। ଆପଣମାନେ କେମିତି ବନାଉଛନ୍ତି? ମୁଁ ତ ଏମିତି ଗାଉଁଲି ରୋଷେଇ ଏମିତି କରେ, ଆଉ ଆପଣମାନେ କେମିତି ବନାଉଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ତାପରେ ମୁଁ କାଟିକି ରଖିଥିଲି ପିଆଜ, ସେଥିରେ ଦେଇଛି। ଆମେ ତ ଏମିତି ବହୁତ ସମୟ ଟିକେ ପିଆଜଟା ନାଲି ଆସିଲା ପର୍ଯ୍ୟନ୍ତ ଖଡ଼ିବା। ମୁଁ ଏମିତି ଖଡ଼େ ଯେମିତିକି କଡ଼େଇ ଗଡ଼ି ପଡ଼ିବ। ଦେଖନ୍ତୁ, ମୁଁ କେତେ ଜୋରସେ ମୁଁ ଖଡ଼ୁଛି, କଡ଼େଇ କେତେବେଳେ ଗଡ଼ି ପଡ଼ିବ ସେଇଟା ବି ମୁଁ ଜାଣିପାରୁନି। ଭିଡ଼ିଓ ବଳରେ ମାନେ ବହୁତ ଜୋରରେ ମୁଁ ଖଡ଼ି ଚାଲିଛି। ଦେଖନ୍ତୁ, ତାପରେ ନେବା ଆମେ ଟମାଟୋ। ମୁଁ ତ ଛୋଟ ଛୋଟ ଟମାଟୋ ବୋଲି ସେଥିପାଇଁ ନେଇଛି ପାଞ୍ଚଟା ଟମାଟୋ। ଆପଣମାନେ ତରକାରୀକି ଦେଖିକି ଟମାଟୋ ହିଁ ନେବେ। ତାପରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଟମାଟୋ ଭଲସେ ମିକ୍ସ ହେଇଯାଇଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଲା ପରେ ମୁଁ ଜିରା ଗୁଣ୍ଡ ନିଏ, କିନ୍ତୁ ଆଜି ଜିରା ମୁଁ ଗ୍ରାଇଣ୍ଡର୍ କରିଦେଇଛି, ସେଥିପାଇଁ ମୁଁ ଜିରା ଗୁଣ୍ଡ ଏଠି ନେଇନି। ଦେଖନ୍ତୁ, ତାପରେ ମୁଁ କ'ଣ କରିଥିଲି, ଯେତେବେଳେ ଭାତ ରୋଷେଇ କରିଥିଲି ନା, ମୁଁ ସେତେବେଳେ ଦୁଇଟା ଆଳୁ ସିଝେଇ ଦେଇଥିଲି, କାହିଁକିନା ସିଝା ଆଳୁ ପକାଇଲେ ବେଶୀ ଟେଷ୍ଟ ଲାଗେ। ମସଲାଟା ଯେତେବେଳେ ମୁଁ ଗ୍ରାଇଣ୍ଡର୍ କରିଥିଲି, ସେଇ ମସଲାଟା ଆଣିକି ହିଁ ଏବେ ମିକ୍ସ କଲି ସେଥିରେ। ଦେଖନ୍ତୁ, ମୁଁ ଦୁଇଟା ଆଳୁ ସିଝେଇ ଦେଇଥିଲି ଫାଷ୍ଟ, ସେଥିପାଇଁ ଦୁଇଟା ଆଳୁ ନେଇଛି, କାହିଁକିନା ଆଳୁ ଆମର ଘରେ କିଏ ଭଲସେ ଖାଆନ୍ତିନି। ସେଥିପାଇଁ ଖାଲି ଟେଷ୍ଟ ପାଇଁ ଆଳୁ ଦୁଇଟା ପକାଇଛି। ସିଝା ଆଳୁ ପକାଇଲେ ନା ବହୁତ ଟେଷ୍ଟ ଲାଗେ। ସେମିତି କାଟିକି ସିଝେଇବା ଅଲଗା, କିନ୍ତୁ ଭାତରେ ସିଝେଇଥିବା ସେଇଟା ଆହୁରି ଅଲଗା ଟେଷ୍ଟ ଲାଗେ। ଲୁଣ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଲୁଣ ହାତ କେବେ ବି ଭୁଲରେ ବି ଦେହରେ ପୋଛିବେନି, କାହିଁକି ନା ଋଣୀ ହେବେ। ଦେଖନ୍ତୁ, ମସଲାଟା ଠିକ୍ସେ ହେଇଯାଇଛି। ଏଥର ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ତାପରେ ମସଲା ପାଣିଟା ଯେତେବେଳେ ଫୁଟିଯାଏ, ତାପରେ ମୁଁ ଭାଜିକି ଯେଉଁ ମାଛ ରଖିଥିଲି, ସେ ତା ଦେହରେ ପକାଇଦେଲି। ଗୋଟେ ମାଛ ପିସ୍ ମୁଁ ରଖିଦେଇଛି ଅଲଗା, କାହିଁକି ନା ଝିଅ, ମୋ ଝିଆରୀ ଖାଆନ୍ତିନି ସେ ତରକାରୀ ମାଛ। ସେଥିପାଇଁ ମୁଁ ଭଜା ମାଛ ଗୋଟେ ପିସ୍ ରଖିଛି, ଆଉ ସବୁ ତରକାରୀ କରିଦେଇଛି। ଏବେ ଚାଲନ୍ତୁ ଦେଖିବା, ଆମର ତରକାରୀ ରେଡ଼ି। ମୁଁ ନେଇଛି ଜିରା ଗୁଣ୍ଡ ଅଳ୍ପ, ତା ଦେହରେ ରୁଚି, ଯିଏ ବି ଯେଉଁ ରୁଚି ୟୁଜ୍ କରୁଥିବେ ସେ ରୁଚି ପକାଇବେ, ମୁଁ କିନ୍ତୁ ନେଇଛି ରୁଚି। ଏବେ ତରକାରୀ ରେଡ଼ି। ଚାଲନ୍ତୁ ଓହ୍ଲେଇକି ନେଇଯିବା, ବାଢ଼ିଦେବା, ଖାଇଦେବା। ଭୋକ ଲାଗିଲାଣି ଜୋରସେ। ମାଛ ପିସ୍ଟି ତ ବହୁତ ସୁନ୍ଦର ଲାଗୁଛି, ତରକାରୀ କ'ଣ ଲାଗିବ ମୁଁ ଜାଣିନି। ଚାଲନ୍ତୁ ଖାଇକି ଦେଖିବା କ'ଣ ଲାଗୁଛି। ଯେତେବେଳେ ମୋ ଝିଅକୁ ଭାତ ଖୁଆଉଛି, ସେ କହୁଛି କି ମାମା, ମୁଁ ପାଠ ଲେଖୁଛି, କାହିଁକି ନା ରାତିରେ ସେ ଲେଖିନଥିଲା, ଶୋଇପଡ଼ିଥିଲା। ତାଙ୍କ ଦିଦି ବାଡ଼େଇବେ ବୋଲି ସେ ଭାତ ଖାଉଛି, ଏଆଡ଼େ ପାଠ ଲେଖୁଛି। ଦେଖନ୍ତୁ, ଆମର ହେଇଛି ଡାଲି, ଆଳୁ ପିଠା, ମାଛ ତରକାରୀ ଆଉ ମାଛ ଭଜା। ଝିଅ ହେରିକା ଗରମ ଭାତ ଖାଉଛନ୍ତି, ଆମେ ପଖାଳ ଭାତ। ରାତି ଭାତ ବହୁତ ବଳକା ହେଇଯାଇଥିଲା, ସେଥିପାଇଁ ଦିଦିର ମୋର ନେଇଛୁ ପଖାଳ ଭାତ। ମୁଁ ଖାଇନି, କାହିଁକିନା ଦିଦି ଖାଇ ବସିନି, ସେଥିପାଇଁ ମୁଁ ଖାଇନି। ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।